ନିଦ ବା କ୍ଷଣ ମୃତ୍ୟୁ ହେବା ପରେ ପ୍ରତ୍ୟେକ ମନୁଷ୍ୟ ଅନ୍ୟ ଏକ ଦୁନିଆକୁ ଚାଲିଯାଏ, ଯାହାର ନାମ ସ୍ୱପ୍ନ। ବ୍ୟକ୍ତିଙ୍କର ଦୈନିକ କାର୍ଯ୍ୟ ଥକାପଣ ପରେ ରାତିରେ ଶୋଇବା ସମୟରେ ଜୀବନର ଘଟଣା ଚିନ୍ତା ସ୍ୱପ୍ନରେ ଆସିଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଅଛି, ଶାସ୍ତ୍ର ଅନୁସାରେ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ପଛରେ କିଛି ନା କିଛି ଗଭୀର ଅର୍ଥ ଲୁଚି ରହିଥାଏ ଏବଂ ସ୍ୱପ୍ନକୁ ବି ନେଇ ବି ମଧ୍ୟ ଏକ ଶାସ୍ତ୍ର ଲେଖାଯାଇଅଛି, ଯାହାକୁ ସ୍ୱପ୍ନ ଶାସ୍ତ୍ର କୁହାଯାଏ। ଆଜି ଆମେ ସେହିପରି କେତୋଟି ସ୍ୱପ୍ନ ଆସିବାର ଅର୍ଥ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଆପଣଙ୍କ ପ୍ରତି ଆସୁଥିବା ପ୍ରତ୍ୟେକ ବଡ଼ ସମସ୍ୟା, ଦୁର୍ଘଟଣା ଘଟଣାଠାରୁ ରକ୍ଷା କରିବା ସହିତ ଆପଣଙ୍କୁ ଭବିଷ୍ୟତରେ ଘଟିବାକୁ ଯାଉଥିବା କେତୋଟି ଘଟଣାର ପୂର୍ବ ସତର୍କ କରାଇବ। ଚାଲନ୍ତୁ ଜାଣିବା ଏହି କେତୋଟି ରାତିରେ ଶୋଇବା ପରେ ଆସୁଥିବା ସ୍ୱପ୍ନର ଅର୍ଥ କ'ଣ। ପ୍ରଥମରେ, ରାତିରେ ଶୋଇବା ପରେ ପ୍ରତ୍ୟେକ ବ୍ୟକ୍ତି ମହିଳାଙ୍କର ନିଦରେ ଅନେକ ସ୍ୱପ୍ନ ଆସିଥାଏ। ଯଦି କୌଣସି ମହିଳା କିମ୍ବା ପୁରୁଷ କୌଣସି ବାହାଘର କିମ୍ବା ନିଜର ବାହାଘର ହେଉଥିବାର ଦେଖୁଛନ୍ତି, ଏହାର ଅର୍ଥ ଶୀଘ୍ର ହିଁ ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ଦେଖା ହେବ। ଦ୍ୱିତୀୟରେ, କୌଣସି ଝିଅକୁ ସ୍ୱପ୍ନରେ କାନ୍ଦୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଭବିଷ୍ୟତରେ ଆସୁଥିବା ଝଗଡ଼ା ସମସ୍ୟା ସହିତ ଧନର ଅଭାବ ବିଷୟରେ ଆପଣଙ୍କୁ ସତର୍କ କରାଇଥାଏ। ତୃତୀୟରେ, କୌଣସି ଝିଅର ହସୁଥିବା ମୁହଁ ଯଦି ସ୍ୱପ୍ନରେ ଆପଣ ଦେଖନ୍ତି, ତେବେ ଏହା ଆପଣଙ୍କର ସଫଳତା, ଉନ୍ନତି, ତରକି ଆସୁଥିବାର ଏହା ଶୁଭ ସଂକେତ ହୋଇଥାଏ। ଚତୁର୍ଥରେ, ଯଦି ସ୍ୱପ୍ନରେ କୌଣସି ସାପକୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଅଛି କୌଣସି ନିଜର ବ୍ୟକ୍ତି ଆପଣଙ୍କୁ ଧୋକା, ଆପଣଙ୍କର ବିଶ୍ୱାସ ଭାଙ୍ଗିବାକୁ ଯାଉଅଛି, ଏପରି ପୂର୍ବ ସୂଚନା ଆପଣଙ୍କୁ ଦେଇଥାଏ। ପଞ୍ଚମରେ, ଯଦି ଆପଣ ରାତିରେ କୌଣସି ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କିଛି ଆସୁଥିବା ଖୁସି ଖବରର ଅର୍ଥ ହୋଇଥାଏ। ଷଷ୍ଠରେ, ଜୀବିତ ଥିବା ମନୁଷ୍ୟର ସ୍ୱପ୍ନରେ ମୃତ୍ୟୁ ଦେଖୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କର ଆୟୁ ବୃଦ୍ଧି ହୋଇଥାଏ। ସପ୍ତମରେ, ଯଦି ଆପଣ ନିଜର ମୃତ୍ୟୁକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଖରାପ ହେବାର ଆପଣଙ୍କୁ ସତର୍କ କରାଇଥାଏ। ଏହାପରେ ଯଦି ଆପଣ ଶିଶୁକୁ ସ୍ୱପ୍ନରେ ଦେଖୁଛନ୍ତି, ଏହା କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣ କିଣିବାର ଶୁଭ ସଂକେତ ଦେଇଥାଏ। ନବମରେ, ଯଦି ଆପଣ ଆକାଶରେ ଉଡ଼ୁଥିବାର ସ୍ୱପ୍ନ ଦେଖୁଛନ୍ତି, ଏହା ଆପଣଙ୍କର ଆସୁଥିବା ସଫଳତା ଏବଂ ଭବିଷ୍ୟତରେ ନିଜର ଲକ୍ଷ୍ୟରେ ପହଞ୍ଚିବାର ସମୟ ଯଥାଶୀଘ୍ର ଆସୁଥିବାର ଶୁଭ ସଂକେତ ଦେଇଥାଏ। ଏବଂ ଶେଷରେ, ସ୍ୱପ୍ନରେ ଯଦି ଟଙ୍କା, ଅଧିକରୁ ଅଧିକ ଟଙ୍କା ଦେଖୁଛନ୍ତି, ଏହାର ଅର୍ଥ ଜଲ୍ଦି ହିଁ ଆପଣଙ୍କର ଆଶା ଇଚ୍ଛା ପୂରା ହେବା ସହିତ ଧନୀ ହେବାକୁ ଯାଉଛନ୍ତି। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।